ନମସ୍କାର, ଚାଲନ୍ତୁ ଆଜି କିଛି ନୂଆ ଜାଣିବା। ଆମର ହିନ୍ଦୁ ଧର୍ମରେ ପ୍ରଭୁଙ୍କୁ ପରିକ୍ରମା କରିବାର ବିଧି ରହିଛି। ଠାକୁରଙ୍କ ପରିକ୍ରମା କଲେ ସବୁ ପାପର ବିନାଶ ହୋଇଥାଏ, ଏହା ଆମର ବିଶ୍ୱାସ ରହିଛି। କିନ୍ତୁ ସମସ୍ତ ଠାକୁରଙ୍କ ପାଖରେ ଗୋଟିଏ ପ୍ରକାର ପରିକ୍ରମା କରାଯାଇ ନଥାଏ। ବିଭିନ୍ନ ଦେବାଦେବୀ ଆମର ଯେଉଁ ଅଛନ୍ତି, ତାଙ୍କର ପରିକ୍ରମା କରିବାର ଭିନ୍ନ ଭିନ୍ନ ନିୟମ ଆଉ ବିଧି ରହିଛି। ସେହି ଅନୁସାରେ ଆମେ ପରିକ୍ରମା କରିଥାଉ। ତ ଚାଲନ୍ତୁ ଆଜି ଆମେ ଜାଣିବା ଶିବ ମନ୍ଦିର ପରିକ୍ରମାର କ'ଣ ନିୟମ ରହିଛି। ଆମେ ସମସ୍ତେ ଶିବ ମନ୍ଦିର ଯାଉ, ନିଜ ମନ ଓ ଧ୍ୟାନ ଲଗାଇ ପୂଜା କରିଥାଉ। ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାଉ। ତଥାପି ଆମେ ଅଜାଣତରେ ଏକ ଛୋଟ ଭୁଲଟେ କରିଦେଇଥାଉ। ବହୁ ଲୋକ ଜାଣିନଥାନ୍ତି, ସେମାନେ ଶିବ ମନ୍ଦିର ଯାଇକି ଶିବଙ୍କର ପୂର୍ଣ୍ଣ ଯେଉଁ ପରିକ୍ରମା ଥାଏ ତାକୁ କରିଦେଇଥାନ୍ତି। କିନ୍ତୁ ଶିବଙ୍କର କେବେ ପୂର୍ଣ୍ଣ ପରିକ୍ରମା ହୋଇନଥାଏ। ଶିବଙ୍କର ସବୁବେଳେ ଅର୍ଦ୍ଧ ପରିକ୍ରମା କରିବାର ନିୟମ ରହିଛି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମିତି କାହିଁକି କରାଯାଏ? ଏମିତି କରିବାର କାରଣ ହେଉଛି ମା ପାର୍ବତୀଙ୍କ ସମ୍ମୁଖରେ ଶିବଙ୍କ ପାଦୁକା କୁଣ୍ଡ ରହିଥାଏ। ଏକ ନାଳ ଦ୍ୱାରା ଏହି ପାଦୁକା କୁଣ୍ଡ ସଂଯୋଗ କରାଯାଇଥାଏ। ସେଥିପାଇଁ ଏହି ପାଦୁକା ନାଳ ବା କୁଣ୍ଡକୁ ଡେଇଁଯିବା ଉଚିତ ନୁହେଁ। ତେଣୁ ଆପଣ ଶିବ ମନ୍ଦିର ଯିବାବେଳେ ମୁଖ୍ୟ ଦ୍ୱାର ପାର ନ ହୋଇ ପରିକ୍ରମା କରିବା ଉଚିତ। ଥରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ଏହାପରେ କାର୍ତ୍ତିକ ଦେବ ଏବଂ ପରେ ମା ପାର୍ବତୀଙ୍କୁ ଦର୍ଶନ କରିବେ। ଦେବୀ ପାର୍ବତୀଙ୍କ ପାଖରେ ପହଞ୍ଚିବା ପରେ ସେଠାରେ ଦର୍ଶନ କରି ସେଇଠାରୁ ହିଁ ଫେରି ଆସିବା ଉଚିତ। ମାଙ୍କ ନିକଟରେ ପହଞ୍ଚିଗଲେ ତାହା ଶିବ ମନ୍ଦିରର ପୂର୍ଣ୍ଣ ପରିକ୍ରମା ବୋଲି ଧରାଯାଏ। ତେଣୁ ସମସ୍ତେ ଆଜିଠାରୁ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଶିବ ମନ୍ଦିର ଯିବେ, ଆପଣ କେବେ ବି ପୂର୍ଣ୍ଣ ପରିକ୍ରମା କରିବେନି, ଅର୍ଦ୍ଧ ପରିକ୍ରମା ହିଁ କରିବେ। ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ତ ପୂର୍ଣ୍ଣ କରୁ, କିନ୍ତୁ ଯେଉଁମାନେ କରୁଛନ୍ତି କରିଦେଇଛନ୍ତି, ହଁ ଆଗରୁ କରିଦେଇଛନ୍ତି କରିଦେଇଛନ୍ତି, କିନ୍ତୁ ଏବେ ଚେଷ୍ଟା କରିବେ ଆଉ କେବେ ବି ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବେନି। ସବୁବେଳେ ଅଧା ପରିକ୍ରମା କରିକି ଆପଣ ଫେରି ଆସିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ